ମୋତେ ଫସେଇ ଦିଆଯାଇଛି ବୋଲି କହିଲେ ବିକ୍ରମ ପଣ୍ଡା। ପୀତବାସ ପଣ୍ଡା ହତ୍ୟା ମାମଲାରେ ମୋତେ ଫସେଇ ଦିଆଯାଇଛି ବୋଲି କହିଛନ୍ତି ବିକ୍ରମ ପଣ୍ଡା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ବ୍ରହ୍ମପୁର ଜେଲରେ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ବିକ୍ରମ ପଣ୍ଡାକୁ ଏମକେସିଜି ମେଡିକାଲ ନେବା ବେଳେ ବିକ୍ରମ ଗଣମାଧ୍ୟମକୁ କହିଛନ୍ତି ଯେ ମୁଁ ନିର୍ଦ୍ଦୋଷ, ଅଯଥାରେ ଉଦ୍ଦେଶ୍ୟମୂଳକ ଭାବେ ଫସାଯାଇଛି। ମୋତେ ଓ ବିଜେଡିକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ କରାଯାଉଛି ବୋଲି କହିଛନ୍ତି ବିକ୍ରମ। ଏପରିକି 4 ମାସ ହେଲା ଜେଲ୍ ଭିତରେ ବି ଅସୁବିଧା କରାଯାଉଛି। ତେବେ ନ୍ୟାୟପାଳିକା ଉପରେ ପୁରା ଭରସା ରହିଛି, ନ୍ୟାୟ ପାଇବି ବୋଲି କହିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ ଅଛନ୍ତି ବିକ୍ରମ ପଣ୍ଡା। ମୋତେ ଫସାଯାଇଛି, ମୋତେ ଫସେଇ ଦିଆଯାଇଛି କହିଲେ ବିକ୍ରମ ପଣ୍ଡା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ ଅଛନ୍ତି ବିକ୍ରମ। ମୁଁ ନିର୍ଦ୍ଦୋଷ, ଅଯଥାରେ ଉଦ୍ଦେଶ୍ୟମୂଳକ ଭାବେ ଫସାଯାଇଛି। ମୋତେ ଓ ବିଜେଡିକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ କରାଯାଇଛି। 4 ମାସ ହେଲା ଜେଲ୍ ଭିତରେ ବି ଅସୁବିଧା କରାଯାଉଛି। ନ୍ୟାୟପାଳିକା ଉପରେ ମୋର ପୁରା ଭରସା ରହିଛି, ନ୍ୟାୟ ପାଇବି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ବ୍ରହ୍ମପୁର ଜେଲରେ ଅସୁସ୍ଥ। ଚିକିତ୍ସା ପାଇଁ ବିକ୍ରମ ପଣ୍ଡାଙ୍କୁ ଏମକେସିଜି ମେଡିକାଲ ନିଆଗଲା। ବ୍ରହ୍ମପୁର କପିଲ ପାଢ଼ୀଙ୍କ ରିପୋର୍ଟ, जनता खबर टीवी।